ଜୟ ଜଗନ୍ନାଥ। ଆପଣ ସେତେବେଳେ ନିଜକୁ ସଫଳ ଭାବିପାରିବେ, ଯେତେବେଳେ ଆପଣ ଭଲ ସ୍ୱାମୀ କି ଭଲ ସ୍ତ୍ରୀ, ତାର ଉପାଧି ଆପଣଙ୍କ ସ୍ୱାମୀ ଦବ, ନହେଲେ ଆପଣଙ୍କ ସ୍ତ୍ରୀ ଦବ। ଭଲ ବାପା କି ଭଲ ମା, ତା ପିଲାମାନେ କହିବେ। ଭଲ ପିଲା କି ଖରାପ ପିଲା, ତା ବାପା ମା କହିବେ। ଭଲ ଭାଇ କି ଭଉଣୀ, ତା ଆପଣଙ୍କ ଭାଇ ଭଉଣୀ କହିବେ। ଭଲ ଛାତ୍ର କି ଛାତ୍ରୀ, ଆପଣଙ୍କ ଶିକ୍ଷକ କହିବେ। ଆପଣ ଜଣେ ଭଲ ଶିକ୍ଷକ କି ଶିକ୍ଷୟିତ୍ରୀ, ଆପଣଙ୍କ ଛାତ୍ରଛାତ୍ରୀ କହିବେ। ଆପଣ କେମିତି, ଆପଣଙ୍କ ପରିବାର କହିବ। ଆପଣଙ୍କ ଭଲ ମଣିଷ କି ନୁହେଁ, ଆପଣଙ୍କ ଗାଁ, ସମ୍ପର୍କୀୟ, ସାଙ୍ଗସାଥି କହିବେ। ଆପଣ କେମିତି ଚିନ୍ତାଧାରାର ମଣିଷ, କେମିତିକା ସମାଜସେବୀ, ତା ସମାଜ କହିବ। ସେତେବେଳେ ମିଡିଆ କି ସୋସିଆଲ ମିଡିଆ ନଥିଲା, କିନ୍ତୁ ମଦର ଟେରେସା, ଗୋପବନ୍ଧୁ ଆଜି ବି ନମସ୍ୟ। କିନ୍ତୁ ଆଜିକାଲି ନିଜର ପ୍ରଚାର ପ୍ରସାର ନିଜେ କରି ଚାଲିଛନ୍ତି, ତଥାପି ପୂଜନୀୟ ନୁହେଁ। ଏଠି ସମସ୍ତେ ଭାବନ୍ତି, ମୁଁ ହିଁ ଶ୍ରେଷ୍ଠ, ସବୁ ମୁଁ କିଛି କରୁଛି। ନିଜେ କର୍ମ କରି ଚାଲନ୍ତୁ ସତ୍ ରାସ୍ତାରେ, ହିସାବ କରନ୍ତୁ ନାହିଁ କଣ କାହା ପାଇଁ କରିଛନ୍ତି। ଶେଷରେ ଆପଣଙ୍କ କର୍ମ କହିବ ଆପଣ କଣ। ନିଜର ସୁଚିନ୍ତାଧାରା ନ ରଖିଲେ କିଛି କରିପାରିବେ ନାହିଁ। ରାଗ, ବାଦ, ହିଂସା, ଈର୍ଷା, ସ୍ୱାର୍ଥ ମନରେ ଭରି ରଖି ଉପରକୁ ଯାହା ହେଲେ ବି, ଯାହା କଲେ ବି କିଛି ଫଳ ନଥାଏ। ଆପଣଙ୍କ କର୍ମର ହିସାବ ଭଗବାନ ରଖିଛନ୍ତି, ତାକୁ ଗଣନା କେବେ ଭୁଲ ହୁଏ ନାହିଁ ଆଜ୍ଞା। ଜୟ ଜଗନ୍ନାଥ।